ଭଗବାନ ଗୀତାରେ କହିଛନ୍ତି, ପିତାମାତା ହିଁ ଏ ଶରୀରକୁ ଜନ୍ମ ଦିଅନ୍ତି ଏବଂ ଏ ଶରୀରର ଲାଳନ ପାଳନ କରନ୍ତି। ତାପରେ ଯାଇ ଏ ଶରୀର ଧର୍ମ, ଅର୍ଥ, କାମ ଅଥବା ମୋକ୍ଷ ପ୍ରାପ୍ତିର ସାଧନ କରିଥାଏ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ମନୁଷ୍ୟ 100 ବର୍ଷ ବଞ୍ଚି ରହି ପିତାମାତାଙ୍କର ସେବା କଲେ ମଧ୍ୟ ପିତାମାତାଙ୍କର ଋଣରୁ ମୁକ୍ତ ହେଇପାରେ ନାହିଁ। ପିତାମାତାଙ୍କର ଋଣରୁ ପୁତ୍ର ସେତେବେଳେ ମୁକ୍ତ ହେଇଥାଏ, ପିତାମାତାଙ୍କର ବୃଦ୍ଧ ବୟସରେ ନିଜକୁ ଇଚ୍ଛା ଅହଙ୍କାର ମୁକ୍ତ କରି। ମା ଯେପରି ପୁଅର ସବୁ ଇଚ୍ଛା ପୂରଣ କରୁଥିଲା, ବାପା ଯେପରି ପୁଅର ପେଟକୁ ଭୋକିଲା ନ ରଖିବା ପାଇଁ ଦିନରାତି ଏକ କରି ପରିଶ୍ରମ କରୁଥିଲା, ଠିକ୍ ସେହିପରି ପିତାମାତାଙ୍କର ସବୁ ଇଚ୍ଛାକୁ ଶେଷ ପର୍ଯ୍ୟନ୍ତ ପୁତ୍ର ଯଦି ଲିଭେଇ ପାରିଲା, ତେବେ ପୁଅ ପିତୃ ଋଣ, ମାତୃ ଋଣରୁ ମୁକ୍ତ ହେଇପାରିଲା। ପିତାମାତାଙ୍କର ସ୍ୱପ୍ନ ପୁତ୍ର ସର୍ବଦା ସୁଖରେ ରହୁ ବୋଲି। ହେଲେ ଭାଇ, ଏଠି ପୁତ୍ରର ସ୍ୱପ୍ନ ମୋ ସ୍ତ୍ରୀ, ପୁଅ, ଝିଅ ଖୁସିରେ ରୁହନ୍ତୁ ବୋଲି। ଏ ଦୁଇ ଜଣଙ୍କର କଥା ଏକ, କିନ୍ତୁ ଭାବନା ଭିନ୍ନ। ବାପ ଷ୍ଟେଜକୁ ପୁଅ ଯେତେବେଳେ ପଳେଇ ଯାଏ, ପୁଅ ଚିନ୍ତା କରେ ପିଲା ଛୁଆମାନଙ୍କ କଥା, କିନ୍ତୁ ବୃଦ୍ଧ ବାପ କଥା, ବୃଦ୍ଧ ମା କଥା କେବେ ବି ଚିନ୍ତା କରେ ନାହିଁ।